ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାପଲ୍ଲୀ ଏବଂ ବିଷ୍ଣୁପୁର ଗାଁର ଚାରିଜଣ ଯୁବକ ପାଠ ପଢ଼ା ସାରି ପରିବାର ପ୍ରତିପୋଷଣ ପାଇଁ ଚାକିରି ଅନ୍ୱେଷଣରେ ତାମିଲନାଡୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସେମାନେ କୋଇମ୍ବାଟୁର ଜିଲ୍ଲା ବିରୁଧୁନଗରର ଏକ ସୂତାକଳରେ କାର୍ଯ୍ୟ କରୁଥିଲେ। ତେବେ ଗତ 11 ତାରିଖରେ କୌଣସି କାରଣବଶତଃ ସୂତାକଳରେ ଭୟାବହ ଅଗ୍ନିକାଣ୍ଡ ଘଟିବା ଫଳରେ ସେଠାରେ କାର୍ଯ୍ୟ କରୁଥିବା ଚାରିଜଣ ଯୁବକ ଗୁରୁତର ହୋଇଥିଲେ। ଗୁରୁତର ଚାରିଜଣ ଯୁବକଙ୍କ ମଧ୍ୟରୁ ଦୁଇଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାମିଲନାଡୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇଜଣ ହେଲେ ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଗାଁର ରାଜକିଶୋର ମଙ୍ଗରାଜ ଏବଂ ବିଷ୍ଣୁପୁର ଗାଁର ମୃତ୍ୟୁଞ୍ଜୟ ଗଙ୍ଗା। ଅନ୍ୟପଟେ ପରିବାରର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଭାଇ କେବେ ଯାଇଥିଲେ, କଣ ହେଲା, କେମିତି କଣ ହେଲା? 2 ମାସ ହେଲାନି ଯାଇଛନ୍ତି ପରିବାରକୁ ଚଳେଇବା ପାଇଁ। ତାଙ୍କ ଛୁଆ ପିଲାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ସୁରକ୍ଷା ମିଳୁ, ତାଙ୍କ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ, ମୋର ଏତିକି ନିବେଦନ। ଯାଇଥିଲେ ପେଟ ଜାଳାର, ଘର ଦ୍ୱାର ଟିକେ ନାହିଁ କି ତାଙ୍କରି ଉପରେ ନିର୍ଭର କରୁଥିଲେ ମା ବାପ ଚଳିବେ ଯେମିତି। ଛୁଆ ଗୋଟେ ଖଟିବାର ହେଲେ କି ତାଙ୍କୁ ତ ପଠାଯାଇ ଯେ ଯେଇଠୁ ହଉ ଇନକମ୍ କଲେ ତ ତାଙ୍କ ଘର ଚଳିବ। ତାଙ୍କ ଘର ଦ୍ୱାର ଦେଖନ୍ତୁ ସାର୍, କେମିତି ଜରି ପକେଇକି ଅଛନ୍ତି। ଚଳିବା ପାଇଁ ସେମିତି ଥିଲେ କି ଆଉ ସେ ବାହାରକୁ ଯାଇଥାନ୍ତେ କି? ସେଥିପାଇଁ କି ଘର ଚଳିବା ଲାଗିକି ଯାଇଥିଲେ ସେ ବାହାରକୁ, ଦାଦନ ଖଟିବା ପାଇଁକି ଯାଇଥିଲେ ତାମିଲନାଡ଼ୁକୁ। ତୁଳା କମ୍ପାନୀରେ କାମ କରୁଥିଲେ। ସେଠି କ'ଣ କହୁଛନ୍ତି ଯେ ହେଉଛି ନିଆଁ ଲାଗିଯାଇଛି କମ୍ପାନୀରେ, 2 ଜଣ ଛୁଆ ମରିଯାଇଛନ୍ତି ଆଉ 2 ଜଣ ଛୁଆ ଭଲ ଅଛନ୍ତି କହୁଛନ୍ତି। କ'ଣ କ୍ଷତିପୂରଣ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି କି କ୍ଷତିପୂରଣ ଚାହୁଁଛି ଯେ ତାଙ୍କୁ, ସିଏ ତ ଆଉ ନାହାନ୍ତି, ଚାଲିଗଲେ, କିନ୍ତୁ ତାଙ୍କ ମା ବାପ ଯେ ଚଳିବେ କି ଭଉଣୀ ଇଏ କି ଯେ ସମସ୍ତଙ୍କୁ ଯେ ସେ ଲୁଡ଼ିଥିଲେ ଧରାଯାଉ, ତାଙ୍କର ତ ଆଦର ସ୍ନେହ ଗୋଟେ ଥିଲେ। ସେଇଥିପାଇଁ ମୁଁ ଦାବି କରୁଛି ତାଙ୍କ କ୍ଷତିପୂରଣ ତାଙ୍କୁ ଦିଆଯାଉ। ସେପଟେ କାନ୍ତ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ମୃତ ରାଜକିଶୋର ଗତବର୍ଷ ବିବାହ କରିଥିବା ବେଳେ ତାଙ୍କର ଏକ 3 ମାସର ଶିଶୁ ମଧ୍ୟ ଅଛି। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଅଞ୍ଚଳର 40ରୁ 50 ଜଣ ଯୁବକ ତାମିଲନାଡୁର ବିଭିନ୍ନ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବାଲିଆପାଳ ତହସିଲଦାରଙ୍କୁ ପଚାରିବାରୁ ସରକାରୀ ସ୍ତରରେ ଯେତିକି ସାହାଯ୍ୟ ମିଳିବା କଥା ଆମେ କରିବୁ ବୋଲି ଉତ୍ତର ଦେଇଛନ୍ତି। ଖବର ପାଇ ଯୁବ ସମାଜସେବୀ ତଥା ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ ମୃତକଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇଛନ୍ତି। ଏଥିସହ ସରକାର ଏହି ଅସହାୟ ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦେବା ସହ 3 ମାସର ଶିଶୁର ଭରଣ ପୋଷଣ ସରକାର ବହନ କରନ୍ତୁ ବୋଲି ଦାବି କରିଛନ୍ତି ସମାଜସେବୀ। ବହୁତ ଏକ ଦୁଃଖଦ ଖବର। ଆମ ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଏବଂ ବିଷ୍ଣୁପୁରର 2 ଜଣ ଯୁବକ 2 ମାସ ତଳେ ତାମିଲନାଡ଼ୁର ଗୋଟେ ସୂତାକଳରେ ଠିକା ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିଲେ। ଆଉ ଏଇ କିଛି ଦିନ ହେବ, 2-3 ଦିନ ହେବ, ସେ ସୂତାକଳରେ ନିଆଁ ଲାଗି ସେମାନେ ଗୁରୁତର ଆହତ ହେଇକି ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ ସେଇ ଖବର ପାଇବା ପରେ ମୁଁ ଯେଉଁ ନୟାବାଲିର ଯେଉଁ ବଳରାମ ମଙ୍ଗରାଜଙ୍କ ଘରକୁ ମୁଁ ଆସିଥିଲି ଆଉ ତାଙ୍କ ପରିବାର ସଦସ୍ୟମାନଙ୍କ ସହିତ କଥା ହେଲି। ଆଉ ସେମାନେ ଦାରିଦ୍ର୍ୟତାର ସୀମାରେଖା ତଳେ ରହିକି ବଞ୍ଚୁଛନ୍ତି। ସେଠି ଯେଉଁ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣାଟାକୁ ସେ ସ୍ପିନିଂ ମିଲ୍ର ମାଲିକ ଚାପି ଦେବା ପାଇଁ ଚେଷ୍ଟା କରିଛନ୍ତି। ତତ୍ ସହିତ ସେଇ ଯେଉଁ ମୃତ୍ୟୁବରଣ କରିଥିବା ବ୍ୟକ୍ତି ତାଙ୍କୁ ତାଙ୍କ ଗାଁକୁ ଆଣିବାର ବ୍ୟବସ୍ଥା ନକରି ସେଇଠି ଆଉ ସତ୍କାର କରିଦେଇଛନ୍ତି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତ ଏହି ପରିପ୍ରେକ୍ଷୀରେ ମୁଁ ଆମର ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଏହି ଘଟଣାର ତଦନ୍ତ ପାଇଁ ସେ ତାମିଲନାଡ଼ୁ ସରକାରଙ୍କ ସହିତ ଆଲୋଚନା କରିବେ। ସେ ଛୁଆଟା ଏ ଲକଡାଉନର ଘର ପାଖରେ ଥିଲା, ଲକଡାଉନ କାଟିଲା କତୁରୁ ଯାଇଛନ୍ତି ତାମିଲନାଡ଼ୁ। ଦେଇକି ଏଇ ମଙ୍ଗଳବାର ଦିନ ସେ ଛୁଆ ଏଇ ତୁଳା କମ୍ପାନୀରେ କାମ କଥା ଦେଇକି ନିଆଁ ଲାଗିଛି, ଖାଲି କହିଲେ ଯେ ନିଆଁ ଲାଗିଛି ହାଲକାରେ। ଆଉ ତାପରେ ଛୁଆ ଆସ୍ତେ ଆସ୍ତେ ଯେତେବେଳେ ସିରିୟସ୍ ହେଇଗଲା, ତାଙ୍କ ବାପ ମାଆକୁ ଡାକି ପଠେଇଲେ। ସେ ଯାଇଛନ୍ତି, ଅର୍ଥାତ୍ ତା ପୁଅକୁ ଦେଖିପାରୁନାହାନ୍ତି। ଆଉ ଯିବାକୁ ସେତେବେଳକୁ ନିଆଁ ଦିଆ ହେଇଗଲାଣି। ହଁ, ସେତେବେଳକୁ ମରିଛି। କଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ? କଣ ଚାହୁଁଛନ୍ତି? ଆମେ ଚାହୁଁଛେ ସିଏ ଛୁଆ ଆଉ ତାଙ୍କ ବାପ ମା କେରକମ ସୁରକ୍ଷା ରହିବ। ପାଠ ପଢ଼ି ଚାକିରି ନ ପାଇ ପରିବାରର ପ୍ରତିପୋଷଣ ପାଇଁ ତାମିଲନାଡ଼ୁକୁ ଯାଇଥିଲେ ଚାରିଜଣ ଯୁବକ। ହେଲେ ତାମିଲନାଡ଼ୁରେ ଏକ ସୂତା ମିଲ୍ରେ ନିଆଁ ଲାଗି ଯାଇଥିବା ହେତୁ 2 ଜଣ ଗୁରୁତର ଅଛନ୍ତି, ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ହେଲେ ମୃତକ ଘର ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମରେ। ହେଲେ 2 ଜଣଙ୍କ ମୃତ୍ୟୁ ଘଟଣା ଶୁଣି ବିଷ୍ଣୁପୁର ଗ୍ରାମରେ ଏକ ଶୋକର ଛାୟା ଖେଳିଯାଇଛି। ପିଲାଙ୍କ ଜୀବନ ଚାଲିଯିବା ହେତୁ ତାଙ୍କ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ହେଲେ ଘରର ଲୋକମାନେ ଦାବି କରିଛନ୍ତି ଯେ ତାଙ୍କର 2 ପୁଅକୁ ଫେରାଇ ଆଣିବା ପାଇଁ। ତେବେ ଦେଖିବା ପାଇଁ ବାକି ରହିଲା ତାଙ୍କର 2 ପୁଅ ତାଙ୍କ ଗ୍ରାମକୁ କେତେବେଳେ ଫେରୁଛନ୍ତି ଓ ତାଙ୍କ ଘରର ଚଳିବା ପ୍ରତିପୋଷଣ ପାଇଁ ସରକାର କେବେ ସହାୟତାର ହାତ ବଢ଼ାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।